ಮಾಡ್ತೀರ ಬಿತ್ತರ ಮೊಬೈಲ್ ಅಟ್ಯಾಕ್ ତପସ୍ୱିନୀ ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀଙ୍କୁ ମିଠା ଖୁଆଉଛନ୍ତି। ଏହା ଏକ ବିରଳ ଦୃଶ୍ୟ। ତାଙ୍କ ସହିତ ତାଙ୍କର ଅଛନ୍ତି ଓକିଲ ନିଜେ ଆଇନଜୀବୀ ଏବେ ବିଜୟୀ ହେଉଛନ୍ତି। ସେ ନିଜେ ମିଠା ଧରି ଆସିଛି। ତପସ୍ୱିନୀ ପ୍ରମିଳା ତ୍ରିପାଠୀ କହୁଛନ୍ତି ନିଶ୍ଚିତ ଭାବେ ଆଜି ଏକ ମାରିଦିଅ ଭିତରେ ମୋବାଇଲ ଅଟ୍ୟାକ୍ ତପସ୍ୱିନୀ ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀଙ୍କୁ ମିଠା ଖୁଆଉଛନ୍ତି। ଏହା ଏକ ବିରଳ ଦୃଶ୍ୟ। ତାଙ୍କ ସହିତ ତାଙ୍କର ଅଛନ୍ତି ଓକିଲ ନିଜେ ଆଇନଜୀବୀ ଏବେ ବିଜୟୀ ହେଉଛନ୍ତି। ସେ ନିଜେ ମିଠା ଧରି ଆସିଛି। ତପସ୍ୱିନୀ ପ୍ରମିଳା ତ୍ରିପାଠୀ ନିଶ୍ଚିତ ଭାବେ ଆଜି ଏକ ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।